ଚାଲିଛି ସୁବର୍ଣ୍ଣପୁର ଲୋକ ମହୋତ୍ସବ ଓ ଜିଲ୍ଲା ଲୋକକଳା ମହୋତ୍ସବ 2020। ଲୋକନୃତ୍ୟ ସଙ୍ଗୀତ କଳାରେ ଦୁଲୁକୁଛି ସୁବର୍ଣ୍ଣପୁର। ପ୍ରତ୍ୟହ ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚରେ ମହୋତ୍ସବ ଦେଖିବା ପାଇଁ ହଜାର ସଂଖ୍ୟାରେ ଜନସାଧାରଣଙ୍କ ଭିଡ଼ ଜମୁଛି। ମହୋତ୍ସବର ଚତୁର୍ଥ ରଜନୀରେ ହୋଇଥିବା ସଭାରେ ଉପଜିଲ୍ଲାପାଳ ବଳରାମ ମଲ୍ଲିକ ସଭାପତିତ୍ୱ କରିଥିଲେ। ଗ୍ରାମ୍ୟ ଜଳ ଓ ପରିମଳ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ବିପିନ ବିହାରୀ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଦିଲୀପ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଡିଆଇପିଓର ବିଦ୍ୟାପତି ପଣ୍ଡା ଓ ଚୌଧୁରୀ ବିବାର ସଂଯୋଜକ ଭାବେ କାର୍ଯ୍ୟ ତୁଳାଇଥିଲେ। ସଭା କାର୍ଯ୍ୟ ସରିବା ପରେ ଶଙ୍କର ବେହେରା ଟ୍ରୁପ୍ ଲୋହିସିଙ୍ଗା, କେଜିଭିଭି ଡୁଙ୍ଗୁରିପାଲି ଉଲୁଣ୍ଡା, କୃଷ୍ଣଚନ୍ଦ୍ର ସିନ୍ଧେରିଆ ଓ ଟ୍ରୁପ୍ ସୋନପୁର ସହିତ ଅନେକ ସାଂସ୍କୃତିକ ଦଳ ନିଜର କଳାର ପ୍ରଦର୍ଶନ କରିଥିଲେ।